ନ୍ୟାୟ ପାଇଁ ଲଢ଼େଇ ବେକରେ ସ୍ତ୍ରୀ ଓ ପୁଅର ଫଟୋ ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା କରିବାକୁ ଚାଲି ଚାଲି ଗଲେ ସ୍ୱାମୀ ପତ୍ନୀ ହତ୍ୟା ଅଭିଯୋଗ ସହ ନ୍ୟାୟ ପାଇଁ ବେକରେ ପତ୍ନୀ ଓ ପୁଅର ଫଟୋ ଓହଳାଇ ଚାଲି ଚାଲି ଗଲେ ସ୍ୱାମୀ ସନ୍ଦେହ ଘେରରେ ପୁଲିସର ଭୂମିକା ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାମଗଡ଼ ଗ୍ରାମରେ ଖଗେଶ୍ୱର ଜଗଦଲାଙ୍କ ପତ୍ନୀ ଜିରା ଜଗଦଲା ନିଜ ବାପ ଘର ପୀତାମ୍ବରପୁର ପାୟତ ଅନ୍ତର୍ଗତ ଫୁଲଝରୀ ଗ୍ରାମକୁ ଯାଇ ଆଉ ଫେରିନଥିଲେ ପତ୍ନୀ ଜିରାଙ୍କ ମୃତଦେହ ଏକ ଗଛରେ ଝୁଲୁଥିବା ଅବସ୍ଥାରେ ମିଳିବା ପରେ ପୁରୁଣା କଟକ ଥାନା ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବଦାହ କରାଯାଇଥିଲା ପତ୍ନୀଙ୍କ ମୃତ୍ୟୁ ନେଇ ତାଙ୍କ ସ୍ୱାମୀଙ୍କୁ କୌଣସି ସୂଚନା ଦିଆଯାଇନଥିଲା ଏନେଇ ଶ୍ୱଶୁର ଘର ଲୋକ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱାମୀ ଅଭିଯୋଗ କରିଥିଲେ କିନ୍ତୁ ପୋଲିସ ତାଙ୍କର ଅଭିଯୋଗକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ଚତୁର୍ଥ ଥର ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ଘରକୁ ଆସିଥିଲେ ଶେଷରେ ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଖଗେଶ୍ୱର ଅଭିଯୋଗ କରିବା ପରେ ବାହାରେ ଅପେକ୍ଷା କରିବାକୁ ତାଙ୍କୁ କୁହାଯାଇଥିଲା କିନ୍ତୁ ଏହାର କିଛି ସମୟ ପରେ ପୋଲିସ ଗାଡ଼ି କହି ପୁଣି ଥରେ ତାଙ୍କୁ ଉଠାଇ ନେଇ ପୁରୁଣା କଟକ ଥାନାରେ କିଛି ସମୟ ରଖିବା ପରେ ଛାଡ଼ି ଦିଆଯାଇଥିବା ଖଗେଶ୍ୱର ଅଭିଯୋଗ କରିଛନ୍ତି ତେବେ ଖଗେଶ୍ୱରଙ୍କ ଅଭିଯୋଗରେ ସତ୍ୟତା କ'ଣ ରହିଛି ତାଙ୍କ ପତ୍ନୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି ପତ୍ନୀର ଶବଦାହ ପୂର୍ବରୁ ତାଙ୍କୁ କାହିଁକି ସୂଚନା ଦିଆଯାଇନଥିଲା ଘଟଣା ପଛରେ ସତ୍ୟତା କ'ଣ ତାକୁ ନେଇ ଏବେ ସାଧାରଣରେ ଆଲୋଚନା ଆରମ୍ଭ ହୋଇଛି ଜଣେ ଅଭିଯୋଗକାରୀକୁ ଜିଲ୍ଲା ପୋଲିସ ମୁଖ୍ୟଙ୍କୁ ସାକ୍ଷାତ କରାଇ ନଦେବା ପଛରେ ରହସ୍ୟ କ'ଣ ଏହାର ଏକ ନିରପେକ୍ଷ ତଦନ୍ତ କରାଯାଇ ଘଟଣାର ସତ୍ୟତା ଲୋକଲୋଚନକୁ ଆଣିବାକୁ ସାଧାରଣରେ ମତ ପ୍ରକାଶ ପାଉଛି ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍